दोस्ती କୁକୁର ମାନେ ବିଷ ମୋଠୁ ଭଲରେ ଥିବେ। ଏମିତିକା ଆଚାର କାହାକୁ ନ ମିଳୁ। ଓହ, ଏ ଯୋଉ ମୁଣ୍ଡ ବିନ୍ଧା। ହ୍ୟାଲୋ, ହଁ ସାର୍ କୁହନ୍ତୁ। ହଁ ସାର୍ ଦେଖିଲେ ଏବେ ଆପଣ ଯୋଉଟା ମୋତେ ମେଲ୍ କରିଛନ୍ତି ଦେଖିଲି ସାର୍। ଆଜ୍ଞା ସାର୍, ହଁ ମୁଁ କରିକି ଆପଣଙ୍କୁ ମେଲ୍ କରୁଛି। ହଁ ସାର୍ ଆପଣଙ୍କୁ ମେଲ୍ କରିଦେଇଛି ଦେଖିନେବେ। ଓକେ ସାର୍, ଥ୍ୟାଙ୍କ ୟୁ। दोस्ती दोस्ती ହ୍ୟାଲୋ, କିଏ କହୁଥିଲେ? ମୁଁ ତୋର ସେଇ ପିଲାବେଳର ସାଙ୍ଗ କହୁଥିଲି। ପିଲାଦିନର ସାଙ୍ଗ? ମୁଁ ଆଶିଷ କହୁଛି ରେ। ଆଶିଷ, ଆରେ କେମିତି ଅଛୁ ତୁ? ଭଲ ଭଲ ଅଛି। ଏବେ ତୁ କୋଉଠି ଅଛୁ? ମୁଁ ଏବେ ଭୁବନେଶ୍ୱରରେ ଅଛି। ମୁଁ ବି ତ ଭୁବନେଶ୍ୱରରେ ଅଛି। ତୁ ଏବେ କ'ଣ କରୁଛୁ? ମୁଁ ଏବେ ଭୁବନେଶ୍ୱରରେ ଗୋଟେ IT କମ୍ପାନୀରେ ଚାକିରି କରୁଛି। ମୁଁ ବି ତ ଏଠି ବାପାଙ୍କର କନଷ୍ଟ୍ରକ୍ସନ ବିଜନେସ୍ ବୁଝାବୁଝି କରୁଛି। କାଲି ଆସିପାରିବୁ ଷ୍ଟେସନ ରୋଡକୁ ଦେଖା କରିବା? ହଁ ହଁ, ମୁଁ ପହଞ୍ଚିବି। সেই পুরনো দিন মন পড়ে আজি রে আশিষ, তোমারি সাথে খেলি বুলুথেলি রাতি সময়ের স্রোত বহিগলা কিন্তু আমারি বন্ধন ଅଛି অতলা এই দোস্তি আমার রহে সদা দোস্তি ରେ ଆମେ ବହୁତ ଦିନ ପରେ ମିଶିଲେ ରେ। ବହୁତ ଦିନ ନାଇଁରେ, ବହୁତ ବର୍ଷ ପରେ ମିଶିଲେ। ଆମେ ଦି ଜଣ ତ ମିଶିଗଲେ। ଆମେ ତିନି ଜଣ ସାଙ୍ଗ ପୁଣି ଥରେ ମିଶିକି ଫୁଲ ମଜାମସ୍ତି କରିବା। ଆମେ 3 ଜଣ, ମାନେ ଆଉ ଜଣେ କିଏ? ଆରେ କ'ଣ ମୋ ସାଙ୍ଗ ଜାଣିପାରୁନୁ? ଆମର ସେ ପିଲାଦିନର ସାଙ୍ଗ ଲିକୁ ପରା। ତୁ ତା ନାଁ ଆଜି ମୋ ଆଗରେ ଧରିଦେଲୁ, ନେକ୍ସଟ ଟାଇମ୍ ଯେମିତି ଧରିବୁ ନାହିଁ। ଆରେ ତମ ଦି ଜଣ ଭିତରେ ଆଜି ପର୍ଯ୍ୟନ୍ତ କ'ଣ ହେଇଛି ମୁଁ କିଛି ହେଲେ ଜାଣିପାରୁନି। ଆରେ ସାଙ୍ଗ ତୁ ତାକୁ ଭୁଲ ବୁଝୁଛୁ। ଲିକୁ ସେମିତିକା ପିଲା ନୁହେଁ। ହଁ ମୁଁ ଭୁଲ, ସିଏ ଠିକ। ସେଦିନ କ'ଣ ହେଇଥିଲା ମୁଁ କହୁଛି ଶୁଣ।
ନା ପଡୁଛୁ ତତେ କହିଥା ଶୁଣିଲେ ଖାଲି କଥା ଆମକୁ କଲେଜ ଜବଳି ହେଲାଣି ଯେ ଫଳରେ ପାଗଳ ହେଇଗଲା ପିଲାଙ୍କୁ ଅପୋଜିଟ୍ ଜିନିଷ हेलो कोड़ी देखो ओ साइलेंट आईस वे टाकी करिया आस्ते आस्ते ସବୁଦିନ ତୋ ଯୋଗୁଁ ଲେଟ୍ ହଉଛି ଆରେ ମୁଁ କଣ କରି ଘରେ କହିଲେ କି ସେମାନେ ଆଡେ ଯାଆଲେ ସେ ମତେ ଗାଳି କରୁଛି ଆବେ ସେ କେବେ ଦିନ ଲେଟ୍ ବାହାରିଲେ ବାହାରିଲେ ଏ ଆସେ ଯିବା ତମର ଏବେ ଟାଇମ ହେଲା ରାଇଲ ଆଜି ଆଜି ବଞ୍ଚିଗଲ ତମେ ଆଉ ଥରେ ଯେବେ ଦେଖା ହବ ତ ମାଟ ମାରି ତମେ ରୁହ ଆଜି ବଞ୍ଚିଲ ରୁହ ଡାକିଲେ ଶୁଭୁଛି ନା ନାଇଁ? ବାବୁ ଆମର ଯୋଉ ଗୁଣମତ କାମ ଗୁଡାକ କରୁଛନ୍ତି ବାହାର ତ ମୁଁ ପୁରା ପ୍ରଶଂସା ପାଉଛି ଆଉ ବାପା ଆରେ ଚୁପ୍ ଚୁପ୍ କଳାକାର ଆରେ ତୋତେ ବାରମ୍ବାର ମନା କରୁଛି ସେ ଗାଉଁଲି ମଫସଲି ଚାଷ ପିଲାଙ୍କ ସହିତ ଫ୍ରେଣ୍ଡସିପ୍ କରନା ଆରେ ଆମ ଷ୍ଟାଟସ୍ କଣ ସେମାନଙ୍କ ଷ୍ଟାଟସ୍ କଣ ଆରେ ତୁ ଜାଣିନୁ ଆରେ ମୁଁ ତୋତେ କେମିତି ବୁଝିବି ମୁଁ ନିଜେ ବି ଜାଣିପାରୁନି ଆରେ ସେମାନଙ୍କ ଷ୍ଟାଟସ୍ କଣ ଆରେ ସେମାନେ ପଇସା ବାଲା ଲୋକମାନଙ୍କୁ ଦେଖିଲେ ପଇସା ଖସିବାର ବହୁତ ମାଇଲେ ଆରେ ବାପା ଶୁଣ ଶୁଣ ତୋ ବାପା ଗୋଟେ ଗଭର୍ଣ୍ଣମେଣ୍ଟ ଆରେ ସୋସାଇଟି ତୋ ବାପାଙ୍କର ବହୁତ ଇଜ୍ଜତ ଅଛି ଆରେ ଶୁଣ କାଲି ଆମେ ଭୁବନେଶ୍ୱର ଯିବା ତୋ ପାଇଁ ଗୋଟେ ଭଲ ଗିଫ୍ଟ ଗୋଟେ ରଖିଛି ରେ ଆରେ ସେଠି ଭଲ ଜବ୍ କରିବୁ ତୋ ପାଇଁ ଗୋଟେ ଭଲ ଜବ୍ ଗୋଟେ ରଖିଛି ଆରେ ତୁ ସେଟା ନିଜ ଉପରେ ଠିଆ ହେଲେ ମତେ ଟିକେ ଖୁସି ଲାଗିବ ଠିକ ଅଛି କାଲି ଆମେ ଭୁବନେଶ୍ୱର ଯିବା ହେଲା ରେଡି ହେଇଯିବୁ କଣ ତ ଗୋଟେ ହେଇଛି କଣ ହେଇଛି କହୁନୁ ନା ମୋ କିଛି ସତରେ ଆରେ ତମେ ମାନେ ଜାଣିଛ କାଲି ବାପାଙ୍କର ଯୋଉ ଉଗ୍ର ରୂପ ତମେ ଦେଖିଥିଲେ ମୁତି ପକେଇଥାନ୍ତ ହଁ ରେ ତୋ ବାପାଙ୍କର ତ ଏଇଟା ନିତିଦିନିଆ କଥା ହଁ ମୁଁ ଜାଣିନି କି ଯେ ତୁ ମତେ କହୁଛୁ କାଲି ମତେ କହୁଥିଲେ ବାପା ତୁ ଭୁବନେଶ୍ୱର ଚାଲ ସେଠି ତୋ ପାଇଁ ଚାକିରି ଖୋଜିଛି
ମୁଁ କାହିଁକି ଯିବି ଯେ ଲିକୁ ତୁ କଣ କହୁନୁ କିଛି ଯେ ଲିକୁ ଲିକୁ କଣ ରେ ନା ଗୋଡଟା ହେଲା ଆମକୁ ଏବେ ଦୁଷ୍ଟାମି ଟିକେ କମେଇବାକୁ ପଡିବ। ଗାଁ ଲୋକ ଆସି ଘରେ କମ୍ପ୍ଲେନ କରୁଛନ୍ତି। ଏ ଆଶିଷ ତୁ ଭୁବନେଶ୍ୱର ଯିବୁ ନା? ନାଇଁ ରେ ମୁଁ କୁଆଡେ ଯିବି ରେ ଏ ଗାଁ ଏ ପାଣି ପବନ ଆଉ ତାଠୁ ବଡ କଥା ହେଲା ତମ ଭଳି ସାଙ୍ଗକୁ ଛାଡି କୁଆଡେ ଯିବି। ତୁ କି ସାଙ୍ଗ ବେ? ତୁ ମୋର କେବଳ ସାଙ୍ଗ ନୁହେଁ। ତୁ କେବଳ ମୋ ସାଙ୍ଗ ଜନ୍ମ ଏ ଲିକୁ ଏମିତି କଣ କହୁଛୁ? ଏମିତି କଣ କହୁଛି ସାଙ୍ଗ ନାରେ ବନ୍ଧୁ ଗୋଟେ ସବୁବେଳେ ନିଜର ଫାଇଦା ଦେଖିଲା ଆହୁରି କହୁଛି ନା କଣ ସାଙ୍ଗ ନା ମୋ ଠିକ କହିଲୁ ମୁଁ ବନ୍ଧୁକ ନହେଲେ ବାପାଙ୍କ ତୁ ଡେଲି ଗାଳି ଶୁଣି ତୋ ସହିତ ସାଙ୍ଗ ହୋଇନଥାନ୍ତି। ଯା ବେ ଆଉ କାହାକୁ କହିବେ ମତେ ନୁହଁ ତୋର ପ୍ରାୟ କେତେ ସାଙ୍ଗ ଦେଖିଛି ମୁଁ। ଏ ଲିକୁ ପାଟି ଚୁପ୍ କର। ସକାଳ ସକାଳ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ପାଟି ବନ୍ଦ କର ନହେଲେ ତତେ ମାରି ପକେଇବି ଜାଣିଛୁ। ମାରି ପକେଇବୁ ଦେଖେଇଲୁ ମାରିକି ଦେଖା ବେ ଦେଖିଲୁ ତ କେମିତି ବାପା ଠିକ କହୁଥିଲେ ତୋ ଭଳି ସାଙ୍ଗ ପଇସା ଛଡେଇବା ଜାଣିଛନ୍ତି। ମୁଁ ତତେ ଠିକ ଭାବୁଥିଲି ଆଉ ମୋ ନିଜ ବାପାକୁ ମୁଁ ଭୁଲ ଭାବୁଥିଲି। ହଁ ମୁଁ କାଲି ନିଶ୍ଚୟ ଭୁବନେଶ୍ୱର ଯିବି। ଆବେ ଯା ବେ ସେ ନାଲିଆ କି ମତେ ଦେଖା ନା ଯା। ହଁ ଯାଉଛି ବଞ୍ଚିଥିବା ଯାଏ ତୋ ମୁହଁ କେବେ ଦେଖେ ନ ଦେଖେ ଚଲା। ଏକାଠି ଚାଲିଥିଲୁ ହସି ହସି ସପନର ରାସ୍ତା ଧରି ଆଜି ସେ ବାଟ ଖାଲି ଖାଲି ତୁ ନାହୁଁ ମୋ ପାଖରେ ସାଥୀ ସମୟ ଆମକୁ କରିଦେଲା ଦୂର ସ୍ମୃତି ରହିଗଲା ହୃଦୟ ଭିତର ଆଖିର ସାଙ୍ଗ ତୁ ସିନା ଭୁବନେଶ୍ୱର ପଳେଇଲୁ ତା ପୂର୍ବରୁ ସେ କଣ ପାଇଁ ଆଭଏଡ କରିଥିଲା ଜାଣିଛୁ? ତା ପଛରେ ଗୋଟେ ବହୁତ ବଡ କାରଣ ଅଛି। କି କାରଣ? ସେ କାରଣଟା ହଉଛନ୍ତି ତୋ ବାପା। ମୋ ବାପା? ମୋର ସାଙ୍ଗ ତୋରି ବାପା। ବନ୍ଧୁ ସାଙ୍ଗ ତୁ ଏ କଣ କଲୁ? ଏତେ ବର୍ଷର ବନ୍ଧୁତ୍ୱକୁ ଭାଙ୍ଗି ଚୁରମାର କରିଦେଲୁ। ନାଇରେ ସାଙ୍ଗ ତା ବାପା କାଲି ମତେ ଫୋନ ରେ ହ୍ୟାଲୋ ହଁ ମୁଁ ସାର୍ ପ୍ରଣାମ। ତୁ ଆମ ବାପା ବୋଉଙ୍କୁ ଦୁଇ ଜଣଙ୍କୁ ସରକାରୀ ରଖେଇ ପାରୁ ନା କଣ? ଆପଣ କଣ କହୁଛନ୍ତି ମୋ ସାର୍? ମୁଁ କିଛି ବୁଝିପାରୁନି ତ। ବୁଝୁନୁ ନା ନ ବୁଝିଲା ପରେ ଆକ୍ଟିଂ କରୁଛୁ? ଆରେ ତୋରି ପାଇଁ ବୋଲି ସେ ଏତେ ବଡ ଚାକିରିଟାକୁ ମନା କରୁଛି। ଭୁବନେଶ୍ୱର ଯିବିନି ବୋଲି କହୁଛି। ହେଲେ ମୁଁ ସାର୍ ମୁଁ ଏଥିରେ କଣ କରିବି? ତୁ ସବୁ କିଛି କରିପାରିବୁ। ତୁ ତା ଠାରୁ ଦୂରେଇ ଯା। ତୁ ଏମିତି କିଛି କାମ କର ଯେ ସିଏ ତୋ ଠାରୁ ଦୂରେଇ ଯିବ। ତୁ ଏତିକି ମୋ କଥା ଶୁଣିଯା। ଯଦି ଏତିକି ମୋ କଥା ନ ଶୁଣିବୁ ନା କାଲି ସକାଳେ ମୋ ମଲା ମୋ ନାଇଁ ମୁଁ ସାର୍ ଆପଣ ସେମିତି କୁହନ୍ତୁନି। ମୁଁ ତାକୁ ମୋ ଜୀବନରୁ ଦୂରେଇ ଦେବି। ଆଉ କଣ କଥା ସାଙ୍ଗ ବାଧ୍ୟରେ ସବୁ ନାଟକ କରିବାକୁ ପଡିଲା ମତେ। ଏ ସାଙ୍ଗ ସବୁବେଳେ ସାଙ୍ଗ ସମସ୍ତଙ୍କୁ ମିଳେ। ଦୋସ୍ତି ସାଙ୍ଗ ସେ ଯାହା ବି କରିଛି ତୋର ଭଲ ପାଇଁ କରିଛି। ଆଉ ତୋ ବାପାଙ୍କୁ ସେ ତା ବାପାଙ୍କ ଭଳି ସମ୍ମାନ କରେ। ସେଥିପାଇଁ ତୋ ବାପାଙ୍କର କଥା ରଖିବାକୁ ଯାଇ ସେ ତୋତେ ଆଭଏଡ କରୁଥିଲା। ମୁଁ ତା ସହିତ ଏତେ ଦିନ ହେଲା ସାଙ୍ଗ ହଉଥିଲି ସିନା ମୁଁ ତା ମନ କଥା ଜାଣିପାରିଲିନି। ଠିକ ମୋ ସାଙ୍ଗ ପଣିଆକୁ ଆସେ ଯିବା ଜଲ୍ଦି ତା ସହିତ ଆଜି ଯେମିତି ହେଲେ ମିଶିବା। ଆରେ ବହୁତ ଦିନ ପରେ ଆମେ ତିନି ଜଣ ସାଙ୍ଗ ମିଶିବାକୁ ମୁଁ ଆଜି ବହୁତ ଖୁସି ଅଛି। ତୋଠୁ ବେଶୀ ଖୁସି ମୁଁ ବି ଅଛି ଦୁଃଖୀ ବି ମୁଁ ଅଛି। ତାକୁ ଦେଖିଲା ମାତ୍ରେ ପ୍ରଥମେ କ୍ଷମା ମାଗିନେବି। ଆରେ ବନ୍ଧୁତାରେ କଣ କ୍ଷମା କଣ ଧନ୍ୟବାଦ। ନାଇଁ ରେ ତା ମନକୁ ମୁଁ ବହୁତ କଷ୍ଟ ଦେଇଛି। ସେଥିପାଇଁ ତାକୁ ପ୍ରଥମେ ଦେଖିବା ମାତ୍ରେ ମୁଁ ତାକୁ କ୍ଷମା ମାଗିବି। ହଉ ଚାଲ ଠିକ ଅଛି ଯିବା। ଆରେ ଏଇ ଘରଟାରେ ଆରେ ତା ଘର ତ ଦାଦା ପଡୁଛି। तुलसी स्टेशन आड़ भी क्यों हो रहा अच्छा है ना लिकुर घर ताला पड़ता आम स्टेशन टा सारा खोजलु से कोठी नहीं एडी से दिसे नथि से गंगाचंडी मंदिर से ଥିବ। ठीक अछि
ପ୍ରତିଦିନ ତୋ ପାଖକୁ ଆସେ, ଯେମିତି ମୋ ସାଙ୍ଗମାନେ ଭଲ ରୁହନ୍ତୁ ଏତିକି ତ ଆଗରେ ଗୁହାରି। ଲିକୁ সেই পুরনো দিন মনে পড়ে আজি তোমারি সাথে খেলি বুলুথেলি রাতি ସମୟର ସ୍ରୋତ ବୋହିଗଲା। ଏପର୍ଯ୍ୟନ୍ତ ମୋ ଉପରେ ରାଗିଛୁ, ରହିଗଲୁ ଏ ସାଙ୍ଗ ପାଖକୁ ଆଉ ଆସିବୁନି? ନାଇଁ ମାନେ କ୍ଷମା କରିଦେବୁ ସାଙ୍ଗ, ମୁଁ ଆଶିଷକୁ ସବୁ କଥା କହିଲି। ଏତେ ମହାନ କେମିତି ହେଲୁ ରେ? ଥରୁଟିଏ ଏ ସାଙ୍ଗ କଥା ଭାବିଲୁନି? ତତେ ଛାଡି ମୁଁ କେମିତି ବଞ୍ଚିବି? କଣ କରିଥାନ୍ତି ରେ ସାଙ୍ଗ? ମୋ ବାପାକୁ ମୋ ବାପା ପରି ଭାବିଥିଲି, ସେଥିପାଇଁ ମୁଁ ତାଙ୍କ କଥା ଶୁଣିବାକୁ ବାଧ୍ୟ ହେଲି। ମୋର ଭୁଲ ହେଇଯାଇଛି ରେ ସାଙ୍ଗ, ମତେ କ୍ଷମା କରିଦେ। ନାଇଁ ରେ ସାଙ୍ଗ, ତୋର କିଛି ଭୁଲ ନଥିଲା। ସୁଖ ଦୁଃଖରେ ସାଥୀ ହୋଇ ହାତ ଧରି ଚାଲୁଥାଉ ଆମେ, ହସି ଖୁସିର ଛୋଟ ଦୁନିଆ ସ୍ୱପ୍ନ ଗଢୁ ଏକା ସାଥେ। ଆମ ଦୋସ୍ତି ଜୀବନ ସାରା ରହିବ ସାଥୀ। ଆମ ଦୋସ୍ତି ହୃଦୟରେ ଲେଖା ଏଇ କାହାଣୀ। ସୁଖ ଦୁଃଖରେ ସାଥୀ ହୋଇ ହାତ ଧରି ଚାଲୁଥାଉ ଆମେ, ହସି ଖୁସିର ଛୋଟ ଦୁନିଆ ସ୍ୱପ୍ନ ଗଢୁ ଏକା ସାଥେ। ଝଡ଼ ଆସିଲେ ଭୟ କାହିଁକି, ସାଙ୍ଗ ଅଛି ପାଖେ ପାଖେ। ହସରେ ଭଳି ଦେଉ ଜୀବନ, ଦିନ କଟେ ଖୁସି ଧୀରେ। ଆମ ଦୋସ୍ତି ଜୀବନ ସାରା ରହିବ ସାଥୀ। ଆମ ଦୋସ୍ତି ହୃଦୟରେ ଲେଖା ଏଇ କାହାଣୀ। ଆମ ଦୋସ୍ତି ବର୍ଷ ବଦଳେ ସମୟ ଯାଏ, ମନ କେବେ